ଇଟା କି ଏଛନକା ଆଗୋ ଗଞ୍ଜ ଗଲଠି ତି ରାନ୍ଧୁଥିଲେ କମି ଯାଇଥିଲା ଆମର ମାଟି କାମ ଏଛନକା ସମସ୍ତେ ଜାଣିଲେ ନ ଯେ ମାଟି କାମ ଭଲ ହେ ବୋଲିକରି ହାଣି ପାତିଲି ତି ସମସ୍ତେ ଏଛନ ରାନ୍ଧୁଛନ୍ ଆରୁ ଏଛନକା ଗଞ୍ଜ ଗଲଠି ତି ଆରୁ ଭଲ ବ୍ୟବହାର ନେ ହେବାର ବୋଲଛନ୍ ଆରୁ ହାଣ୍ଡି ଥି ରାନ୍ଧୁଛନ୍ ପାତିଲି ଥି ରାନ୍ଧୁଛନ୍ ମାଠିଆ ଥି ପ୍ୟାନ୍ ପୁଛନ୍ ଆର୍ ଦୀପାବଳି ଥି ଦୀପରେ ଜାଲୁଛନ୍ ସବୁ ଏଛନକା ସବୁ ସୁବିଧା ଭଲ ହେଉଛି। ମାଇଟ୍ କହୁଛେ କଥା ମନର ପରିକଳ୍ପନା ଗୋଟା ମୋଟା ଉତରେ ଦେଉଛନ୍ ମାଇଟ୍ ନେ ସୁନ୍ଦର ସୁନ୍ଦର ମାଇଟ୍ର ସୌଖିନ ସାମାନ ନୁ ନେଇକିରି ଘରକର୍ଣ୍ଣା ସାମାନ ତିଆରି କରୁଛନ୍। ଟେରାକୋଟା ସାମାନ ମାନେ ତିଆରି କରିକି ବଢ଼ିଆ ରୋଜଗାର କରୁଛନ୍ ମା ମାନେ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବୁଗବୁଗା ଗାଁର ଶୁଭଲକ୍ଷ୍ମୀ ଟେରାକୋଟା ଉତ୍ପାଦକ ଗୋଷ୍ଠୀର ମା ମାନେ ଏସବୁ ମାଇଟ୍ର ସାମାନ ତିଆରି କରିଛନ୍। ଲୋକ ନେସନ୍ ଆମେ ଷ୍ଟଲ ଯେନ୍ ଲଗାଇସି ନେସୁଁ ବୟାର ନେସୁଁ ସମ୍ବଲପୁର ନେସୁଁ ହତା ବଡ଼ଗଡ଼ ନେସୁଁ ସବୁ ଆଡ଼କି ନେସୁଁ ଘରକେ ଏଛେନ୍ ଆସିକରି ନେଉଛନ୍ ଖରା ହେଲାନ ମାଠିଆ ନେଉଛନ୍ ପାନ୍ ପିଇବାର୍ ଲାଗି ଗରମ ହେଇଯାଉଛେ ଗ୍ଲାସ୍ ନେଉଛନ୍ ଆରୁ ସେଥି ଗରିଆ ପାଣି ତପି ଯାଉଛେ ବେଲେ ମାଠିଆର ପାଣି ଥଣ୍ଡା ରହୁଛେ ବେଲେ ମାଠିଆ ଏଛେନ୍ ପୁରେଇ ନେ ହେବାର ଖରା ସିଜନ୍କେ ବହୁତ ଏଛେନ୍ କଟୁଛେ। ଧୀରେ ଧୀରେ କରି ଫେର୍ ମାଟିର ସାମାନର ଚାହିଦା ବଢ଼ୁଥିବାର ବେଲିକେ ଏତାକେ ରୋଜଗାରର ମାଧ୍ୟମ କରିଛନ୍ ଏ ଉତ୍ପାଦକ ଗୋଷ୍ଠୀର ସଦସ୍ୟା। ଗ୍ରୁପ ନେ 30 ଜଣ ସଦସ୍ୟା ରହିଛନ୍ ଆର୍ ସଭେ ମିଲିମିଶିକିରି କାମ କରୁଛନ୍। ମାଇଟ୍ ଚିଟକିବା ନୁ ନେଇକିରି ଗଢ଼ବାର ତକ୍ ଫେର୍ ଇତାକେ ଶୁଖେଇକିରି ପୁଡ଼ାବାର ତକ୍ କେତେନି ମେହନତ ଲାଗିଥିସି ଇ କାମନେ। ଘରର ଫିଦିନିଆ କବାର ବୁତା ସାରିକିରି ଫେର୍ ବାକି ସମୟାନେ ଇମାନେ ମାଇଟ୍ର କାରିଗରୀ କରୁଛନ୍। ଆମର ଗ୍ରୁପରେ ଇଟା ଟେରାକୋଟାର ମାଟିର ଜିନିଷ ହାଣି ପାତିଲି ଆଉ କଲସ କାଞ୍ଚି ଦୀପ ମାଠିଆ ଆମଟା 2022ରେ ଗଠନ କରିଥିଲୁ ଆଉ 30 ଜଣ ମେମ୍ବର ଅଛୁ। ଇଟା ଆମର କୌଳିକ ବୃତ୍ତିଏ ଆଉ ଇଟା ଆମର ବ୍ଲକର ମିଶନ ଶକ୍ତି ଆଡ଼ୁ ଆମର BM ସାର୍ ଆସିକରି ଇଟା ଗଠନ କରିଛନ୍। ଆମେ ଆମର କିନି ରୋଷେଇ କାମ ସାରିକରି ଆମେ ଆସୁଁ ଉପର ବେଲି ହଁ ଆମର ସୁବିଧା ଦେଖିକରି 1-2 ବଜେ ଆସିକରି ଆମେ 2-3 ଘଣ୍ଟା କାମ କରସୁଁ। ଭଲ ଅଛି ଆଗକେ ଯଦି ଆମେ ଆଉ ଟ୍ରେନିଂ ଦିଆନ ହୁଏ ହୁଏ ଟ୍ରେନିଂ ଦେଲେ ଆଉ ଭଲ କରି କର୍ମୁ। ଆଉ ଆମେ ମିଶନ ଶକ୍ତି ତରଫରୁ ଯେନ୍ଟା ଆଧୁନିକ ନିହାନି ଚାଲୁଛେ ମାଟିର ସାମାନ ଟେରାକୋଟା ଆମକୁ ଷ୍ଟଲ୍ ମାନେ ବି ମିଳୁଛେ ତାପରେ ଆମକୁ ଟିକେ ଆଉ ଟିକେ ସୁବିଧା ମିଳିଲେ ଆଉ ଟିକେ ଭଲ ଲାଗ୍ତା। ଆଉ ଆମେ ଆମକୁ ବିକିବାର ସୁବିଧା ଦେଇଛନ୍ ଷ୍ଟଲ୍ ମାନେ ଦେଉଛନ୍ ଅତାବିରା ଦେଇଥିଲେ ବରଗଡ଼ ଦେଇଥିଲେ ବାଲେଶ୍ୱର ଦେଇଥିଲେ ଆମେ ଅତାବିରା ଯାଇଥିଲୁ ବରଗଡ଼ ଯାଇଥିଲୁ ବାଲେଶ୍ୱରଟା ବନ୍ଦ କରିନେଇଥିଲୁ ଖରା ଲାଗି ଷ୍ଟଲ୍ନୁ ବେଶୀ ବିକ୍ରି ହେସି ବେଶୀ ଲାଭ ବି ହେସି ତାପରେ ଆମକୁ ସେନ ସବୁ ସୁବିଧା ଦେସନ୍ ରହିବାର ବସ୍ବାର ଯେନ୍ଟା ବି ହେସି ଘରଠୁ ସେତୁ ଟିକେ ବେଶୀ ଉନ୍ନତି ହେସି ଆମର ଆଉ ବେଶୀ ଯଦି ଆମେ କରିପାରମୁ ବୋଲେ ଆମର ଲାଗି ବହୁତ ଭଲ ହେବା। ଆଉ ଟିକେ ଆମକୁ ଉତ୍ସାହିତ କରିବାର ଲାଗି ଗୋଟେ ଟ୍ରେନିଂ ଦରକାର ଆମକୁ କିଛି ଟଙ୍କା ବି ଦେଲେ ଆମେ ସେଇଟା ଏଇଟା କରିପାରମୁ। ଆମେ ମାଟିର କଲସ ତାୱା ହାଣ୍ଡି ପାତିଲି କରେଇ ତାପରେ କେରାକୋଟା ସାମାନ ଯାହା କୁପି ମାନେ ଆମ ପୁତଲି ତାପରେ ଦିଆଲି କାଞ୍ଚି ଗ୍ଲାସ କପ୍ ଛୁଆମାନଙ୍କର ଖେଳଣା ଯାହା କିଛି ଆମେ ସବୁ ଏଇଟା କରୁଛୁ। ମାଇଟ୍ର ହାଣି ପାତଲି କରେଇ ତାୱା ମଠିଆ ସାଙ୍ଗେ ଦୁସରା ଟେରାକୋଟା ସାମାନ ଯେନ୍ତା ପୁତଲି ଘର ସଜା ସୌଖିନ ସାମାନ ହାତୀ ଘୋଡ଼ା ଛୁଆକର ଖେଲବାର ଲାଗି ଛୋଟ ଛୋଟ ହାଣି କରେଇ ଚୁଲି ଫେର୍ ଦିଆଲି କାଞ୍ଚି ଗ୍ଲାସ ଏନ୍ତା କେତନି ରକମର ମାଇଟ୍ର ସାମାନ ଗଢ଼ୁଛନ୍। ବେପାରୀ ଘରୁ ଆସିକରି ସାମାନ ନେଇଯାଉଛନ୍ ଏମାନଙ୍କନୁ ଫେର୍ ହାଟ ବଜାରରେ ବିଲ୍ ବିକୁଛନ୍। ଓରମାସ ମିଶନ ଶକ୍ତି ଆଡ଼ୁ ମେଲା ପ୍ରଦର୍ଶନୀ ମାନକେ ଷ୍ଟଲ୍ ମାନେ ପାଇକିରି ଏଠାନେ ବିଲ୍ କିଛି ବିକ୍ରି କରୁଛନ୍। ମେଲା ମାନକେ ଷ୍ଟଲ୍ ପାଇକିରି ଟିକେ ଅଏତକା ରୋଜଗାର ହେଇପାରୁଥିବାର କହିଛନ୍ ଏମାନେ। ସେନ୍ତା ସମ୍ବଲପୁର ଅତାବିରା ଏସବୁ ଜାଗାକେ ବିଲ୍ ଅର୍ଡ଼ର ହିସାବରେ ସାମାନ ପଠାସନ୍। ଆଗଲି ପ୍ଲାଷ୍ଟିକ ଷ୍ଟିଲ୍ ଏସବୁ ମାଇଟ୍ର ଜାଗା ନେଇଥିଲା ହେଲେ ଇହାଦେ ଲୋକ ଫେର୍ ମାଇଟ୍କେ ଫେରିଛନ୍। ଆଘର ଅପେକ୍ଷା ନିହାନି ମାଟିର ଜିନିଷର ଚାହିଦା ଯେନ୍ଟାକି ଥାଲି ତାପରେ ଗିନା ମାଟିର ଥାଲି ମାଟିର ଗିନା ମାଟିର ପ୍ରେସର ସବୁକିଛି ନିହାନି ଫେର୍ ନୂଆ ୟୁଜ୍ କଲା ବୋଲିକି ସବୁ ବଢ଼ିଆ ଚାଲୁଛେ ନିହାନି। ଆମକୁ ଏ ଗ୍ରୁପ୍ଟା ହେଲା ଦିନୁ ବହୁତ ସୁବିଧା ଲାଗୁଛେ ତାପରେ ଯେ ଯାହା ବି ଆମେ କରିପାରୁଛୁଁ ଯେ ସବୁଆଡ଼େ ବିକି ବି ପାରୁଛୁଁ ବହୁତ ଉତ୍ସାହିତ ଲାଗ୍ସି ବହୁତ ଆମକୁ ଖୁସ୍ ଲାଗ୍ସି। ହଁ ଆମେ ଜିଲ୍ଲା ବାହାରକେ ବି ଯାଇପାରୁଛୁଁ ସେ ଆଗରେ ମିଶି ପାରୁଛୁଁ ତାପରେ ଆମେ ସବୁଆଡ଼େ ଲୋକ ଦେଖିକରି ଆମକୁ ବହୁତ ଖୁସ୍ ଲାଗ୍ସି ସେମାନେ ବି 5ଟା ଜିନିଷ ଏମିତି ସନ ଆମେ ବି 5ଟା ନେସୁଁ ସେତୁ ବହୁତ ଶିକ୍ଷା ମିଳୁଛି ଆମକୁ। ଏତାର ଉପକାରିତା ଜାଣିକରି ମାଇଟ୍ର ସାମାନ ବ୍ୟବହାର କରିକି ମନ କରୁଛନ୍ ଆଉ ଲୋକଙ୍କର ଚାହିଦା ହିସାବରେ ମହିଳାମାନେ ବି ଭିନ୍ ଭିନ୍ ସାମାନ ବନେଇକରି 2 ପଇସା ରୋଜଗାର କରିପାରୁଛନ୍। ଆଗକେ ଟ୍ରେନିଂ ପାଇଲେ ଆହୁରି ଭଲ କାମ କରିପାରିବେ ବୋଲି ଆଶ କରିଛନ୍ ଏ ଉତ୍ପାଦକ ଗୋଷ୍ଠୀର ସଦସ୍ୟା।
बड़ माठिया आम 100 टका लेखा नहीं दौ छोट माठिया 50 टका ग्लास गुटे के 20 टका कप गुटे के 20 टका तापरे दियाली माने जागर माने पीस जानी करी 10-20 लेखा नहीं आम देसु आमको काम कर बहुत खुशी लगसी तापरे माटी रे निहानी जन खाऊछन लोके आमको सेटा बहुत खुशी लगसी तो निहानी माटी रे पखाल खाऊछन भात खाऊछन माटी रे रांधुछन पेन पिउछन आमको सेटा देखि बहुत भल लगसी रेलवे स्टेशन गले माटी रे कप रो चाह पीसन जे बहुत भल लगसी आमको निहानी आमे कहा कि आमे कहारी कर उपरे निर्भरशील हेना पारबार आमर निजर हाते आमर दि पैसा होछे आमे जाही गले आमको आर कहा कि मागबार के बिना पड़बार निजर अकाउंट रे निजे काढ़ी करी इटा करी पारुछु निजर हाते भी रहुछे। बरगढ़ नु जोगिता साहू का रिपोर्ट जुहार।